ଦେଖନ୍ତୁ, ଏଠି ମିଛର ଶେଷ ସୀମାରେ ଗୋଟିଏ ସରକାର ପହଞ୍ଚିଛି। ନବୀନ ବାବୁଙ୍କୁ ଯେଉଁ ମିଥ୍ୟାର ସୌଦାଗର ବୋଲି ଯେଉଁ ଉପାଧି ଆମେ ଦେଇଛୁ, ସେ ମିଥ୍ୟାର ସୌଦାଗର ବାସ୍ତବରେ ତାଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଏଠି ମାଆମାନଙ୍କୁ ବିଭିନ୍ନ ସମୟରେ ଅବହେଳିତ କରିବା, ମହିଳା ସଶକ୍ତିକରଣ ଯୋଜନାକୁ ପୁରା ଧୂଳିସାତ କରାଇବା, ମହିଳା ସଶକ୍ତିକରଣ ଯୋଜନାକୁ ଷଡ଼ଯନ୍ତ୍ର କରିକି ନିଜ ଦଳୀୟ କର୍ମୀଙ୍କ ଭିତରେ ତାକୁ ପୁରାପୁରି ଭାବରେ ବ୍ୟାପ୍ତ କରିକି ରଖିବା, ଇଏ ଯେଉଁ ପ୍ରକ୍ରିୟା, ଏବଂ ତା ସାଙ୍ଗରେ ସବୁଠୁ ନାରୀ ମହିଳାମାନଙ୍କର ଯେଉଁ ଅତ୍ୟାଚାର ଦୃଷ୍ଟିକୋଣରୁ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟର ଶିକାର ହେଉଛନ୍ତି, ବିଭିନ୍ନ ଜାଗାରେ ହତ୍ୟା ହେଉଛି ମହିଳାମାନଙ୍କର, ବିଭିନ୍ନ ପ୍ରକାର ଅସୁବିଧାରେ ସେମାନେ ପଡ଼ୁଛନ୍ତି, ସେଥିରେ ସବୁଗୁଡ଼ିକରେ ନବୀନ ବାବୁଙ୍କ ଦଳର ନେତାମାନେ ହିଁ ସମ୍ପୃକ୍ତ। ସେଇଥିପାଇଁ ପୋଲିସ ବି ହାତ ବାନ୍ଧିକି ବସିଛି। ତେଣୁକରି ମୋ କହିବା କଥା, ଗୋଟେ ପଟେ ମହିଳା ନିର୍ଯାତନାରେ ତୁମେ ଏକ ନମ୍ବରରେ ରହିବ, ସେ ଆଉ ଗୋଟିଏ ଦିଗରେ ଅଲଗା ରାଜ୍ୟମାନଙ୍କ ତୁଳନାରେ ଆମେ ଦେଖିବାକୁ ଗଲେ ନାରୀ ସଶକ୍ତିକରଣ ଯେଉଁଭଳି ଭାବରେ ଅଲଗା ରାଜ୍ୟମାନଙ୍କରେ ହେଉଛି, ଓଡ଼ିଶା ପ୍ରଦେଶରେ ହେଉନି। ଏବଂ ସିଧାସଳଖ ଭାବରେ କେନ୍ଦ୍ର ଦେଉଥିବା ଅର୍ଥ, କେନ୍ଦ୍ର ଦେଉଥିବା ଇଣ୍ଟରେଷ୍ଟ ସବଭେନସନ୍, ତାକୁ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ସରକାର ଚଳୁ କରୁଛନ୍ତି। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଯାହା ପଇସା ଦେଉଛନ୍ତି ତାକୁ ଏଠି ଚଳୁ କରୁଛନ୍ତି। ଓଏଲ୍ଏମ୍ ନାଁରେ ଗୋଟେ ରାଜନୈତିକ ଡ୍ରାମାବାଜି ଚଲେଇଛନ୍ତି, ଏବଂ ଏ କଥାକୁ ଯେଉଁଭଳି ଭାବରେ ଦିଗରେ ଚାଲିଛି, ଏ କଥାକୁ ଓଡ଼ିଶା ପ୍ରଦେଶର ମହିଳାମାନେ ବି ବୁଝିଲେଣି। ଓଡ଼ିଶା ମହିଳାମାନଙ୍କର ନାଁ ନେଇକି ଭୋଟ୍ ଭିକ୍ଷା କରନ୍ତି, କିନ୍ତୁ ତାପରେ ତାଙ୍କୁ ପ୍ରତାରଣା କରନ୍ତି, ତାଙ୍କୁ ଚଞ୍ଚକତା କରନ୍ତି, ଏଭଳି ଏକ ସ୍ଥିତିକୁ ନିଅନ୍ତି। ତେଣୁକରି ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଲୋକ ପୁରାପୁରି ମନ ମନେଇଲେଣି, ଲୋକ ମୁଡ୍ ତିଆରି କଲେଣି ପୁରାପୁରି ଭାବରେ। ଏଭଳିଆ ଏକ ମିଛ କହିବା ସରକାର, ଏକ ମିଥ୍ୟାର ସୌଦାଗରଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ କେମିତି ପ୍ରତ୍ୟାଖ୍ୟାନ କରିବେ, ସେ କଥାର ପ୍ରକ୍ରିୟା ଆରମ୍ଭ ହେଲାଣି, ଏବଂ ବହୁତ ଶୀଘ୍ର ତା ଚିତ୍ର ବି ଆସିବ।